କଳି ଯେବେଠାରୁ ଆମ ଦେହରେ ପ୍ରବେଶ କଲା, ଆମ ଶରୀରରେ ଯେବେଠାରୁ କଳି ପ୍ରବେଶ କଲା, ସବୁ ଆପେ ଆପେ ନାଶ ହେଇ ହେଇ ଗଲା। ବୋଲାନନ୍ଦ ଗନ୍ଧ ଭଗବାନ କି ତ କଳି ରୂପକ ରାକ୍ଷସକୁ କେମିତି ଆମେ ଦୂରୀଭୂତ କରିବା? କେମିତି ଦୂରୀଭୂତ କରିବା ନା ଯଦି ରାମ ନାମ ଆଶ୍ରୟରେ ଥିବା, ଯଦି ଭଗବାନଙ୍କ ଆଶ୍ରୟରେ ଥିବା, ଯୋଉ ଜଗନ୍ନାଥଙ୍କ ଆଶ୍ରୟରେ ଥିବା, ଡାକିବା ହେ ପ୍ରଭୁ ଜଗନ୍ନାଥ, ଏ କଳି ହଉଛି ଗୋଟିଏ ପ୍ରକୃତି ନା ନାହିଁ, ୟାକୁ ମୁଁ ପାରିବିନି, ତମେ ୟାକୁ କଣ କର, ବିନାଶ କର, ମତେ ଟିକେ ସୁଖ ଶାନ୍ତି ଆନନ୍ଦ ଦିଅ। ବୋଲା ଆନନ୍ଦ କନ୍ଦ ଭଗବାନ କି ଲୋକଇଲି ମତ କରି ସବୁ ନାଶ କଲା। ଲୋକଇଲି ମତ କରି ସବୁ ନାଶ କଲା। ମନକୁ ନେଇ ରଜା, ମନକୁ ନେଇ ରଜା, ପାଞ୍ଚରେ ରଖିଲା ଲୋକଇଲି ମତ କରି ସବୁ